ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି ଦିବ୍ୟ ରସଗୋଲା, ଓଡ଼ିଶାର ପ୍ରାଚୀନ ଖାଦ୍ୟ। ନ୍ୟାସନାଲ ଟ୍ୟାଗ ଆମେ ପାଇଛେ ତା ପାଇଁ ରସଗୋଲାର ସୃଷ୍ଟି ହେଇଛି। ଆହା, ଦେବୀଙ୍କ ଉଦ୍ଦେଶ୍ୟରେ ରସଗୋଲା ସମର୍ପିତ ହେଉଛି। ଓଡ଼ିଶାର ପ୍ରାଚୀନ ଭୋଗ, ଆମର ପାକ କଳା, ଯେଉଁ ପ୍ରାଚୀନ ପାକ କଳା ରହିଛି, ତା ପରିଚୟ, ତା ପରିଚିତି, ତା ଖ୍ୟାତି, ତା ବ୍ୟାପ୍ତି ଯେପରି ଡି ନାକି ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି ସହଜେ ଯେପରି ନାକି ଏଣେ ସ୍ୱାମୀ ସହିତ ରହୁ ନାହିଁ, ଦିନ ରାତି ଗୋଡ଼ ଟେକିକି ବସିଛି, ମତେ କିଏ ବୁଲେଇ ନିଅ ବୁଲେଇ ନିଅ ବୁଲେଇ ନିଅ। ଅଭାଗିନି ଭଉଣୀ ଯେମିତି ତାଏ ଭାଇ ମଧ୍ୟ କୃଷ୍ଣ କାୟ, ଭାଇଟା ମଧ୍ୟ ସେମିତି ଯାଉନି ତା ସ୍ୱାମୀ ଅର୍ଜୁନ ସାଙ୍ଗରେ ବୁଲୁ, ମୁଁ ପ୍ରତିରୋଧ କରିବି ନାହିଁ ମୋ ସ୍ୱାମୀ ସହିତ, ସିଏ କାହିଁକି ବୁଲି ହଉଛି ଆଙ୍ଗ ଟିକେ ରାଗିଯାଅ ଚୁପ ସ୍ତ୍ରୀ ଟି କୁହ ବେଶୀ କଥାବାର୍ତ୍ତା କରୁଛୁ ସେ ଭୟରେ କାଳେ ଚୁପି ମୋ ଭଉଣୀ ଚେପେଟି ନା କି ଆଉ ତମେ ଏତେ ସୁନ୍ଦରୀ ସାଗର ତୋରଣୀ। ତମକୁ ପୁରା ବଳରାମ ଦାସ କହିଥିଲା ତୁଇ କେଳି ଗୁରୁଗୁଣ